కదాచిత్ కాలింది తట విపిన సంగీత కరవో ముదాభిర్నారీ బదన కమలా స్వాదమధుపః రమా శంభుర్బ్రహ్మాసురపతి గణేశార్చిత పదో జగన్నాథ స్వామీ నయన పథగామీ భవతు మే. ఓం శ్రీ జగన్నాథాయ నమో నమః. మోర్ ఓడిశార ప్రత్యేక జనసాధారణ మానంకు ଭୂମିଷ୍ଠ ପ୍ରଣିପାତ ଜ୍ଞାପନ କରୁଛି। ମୁଁ ଗାୟକ ନଟରାଜ ମଧୁସୂଦନ ପତି ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରୁଛି। ସେଇ ଜଗତର ନାଥ ଜଗନ୍ନାଥ ସକଳ ବ୍ୟାଧି ବିନିର୍ମୁକ୍ତ ଆଜି ସମଗ୍ର ପୃଥିବୀକୁ ଏ କରୋନା ରୂପକ କରାଳ ରାକ୍ଷସ କବଳରୁ ରକ୍ଷା କରନ୍ତୁ, ଏତିକି ତାଙ୍କର ପାଦ ତଳେ କାମନା। ତେବେ ସେ ଜଗତର ନାଥ ଜଗନ୍ନାଥଙ୍କର ଚରଣାଶ୍ରିତ ହୋଇ ପଦଟିଏ କଥା ଆରମ୍ଭ କରୁଛି। ଆମ୍ଭେମାନେ ସମସ୍ତେ ଯେତେବେଳେ ବିପଦ ଆସେ ସେତେବେଳେ ଜଗନ୍ନାଥଙ୍କ ନିକଟରେ ଜଣାଇଥାନ୍ତି, ପ୍ରଭୁଙ୍କ ନିକଟରେ ଜଣାଇଥାନ୍ତି। ବିପଦ ଆସିଲେ ଆମେ ପ୍ରଭୁଙ୍କୁ ଡାକିଥାନ୍ତି, ମାତ୍ର ଜଗତର ନାଥ ଜଗନ୍ନାଥ ଏମିତି ଜଣେ ଠାକୁର ବିପଦ ଆସିବା ପୂର୍ବରୁ ସେ ଆମ ନିକଟକୁ ଆସିଯାଇଥାନ୍ତି। କାରଣ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କଳି ଭାଗବତରେ ଗୋଟିଏ ପଦ ଲେଖିଛନ୍ତି, ଭକ୍ତକୁ ପଡ଼ିଲେ କଷଣ ଜାଣନ୍ତି ପ୍ରଭୁ ନାରାୟଣ। ଯେତେବେଳେ ଏ ସଚରାଚର ବିଶ୍ୱ ଜଗତ ଉପରେ ବିପଦ ଆସେ ପ୍ରଭୁ ଜାଣିପାରନ୍ତି। ସେଥିପାଇଁ ଆମ ଭାରତ ବର୍ଷରେ ସର୍ବପ୍ରଥମରେ ସେ ପ୍ରଭୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ରୂପରେ, ମାନ୍ୟବର ପ୍ରଧାନମନ୍ତ୍ରୀ, ଆଉ ଦ୍ୱିତୀୟରେ ପୁଣି ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରୂପରେ, ଆଉ ତୃତୀୟରେ ଆସିଲେ ପୋଲିସ ବାହିନୀ ରୂପରେ। ଆମମାନଙ୍କୁ ସଚେତନ କରିବା ପାଇଁ, ଆମମାନଙ୍କୁ ଏ ରୋଗରୁ କେମିତି ଆମେ ମୁକ୍ତି ହେବା, ଏ ରାକ୍ଷସ ନିକଟରୁ କେମିତି ଆମେ ମୁକ୍ତି ହେବା, ସେଥିପାଇଁ ପ୍ରଭୁ ଆମ ନିକଟରେ ଆସି ପହଞ୍ଚି ଆମକୁ ସଚେତନ ବାର୍ତ୍ତା ଦେଇଛନ୍ତି। ଆମେମାନେ ଯଦି ସେ କଥାକୁ ନ ମାନୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆମକୁ ଭଗବାନ କେବେ ବି ରକ୍ଷା କରିପାରିବେ ନାହିଁ। ଭଗବାନଙ୍କୁ ଆମେ ଯେତେ ଡାକିଲେ କ'ଣ ହେବ, ଭଗବାନ ଆମ ନିକଟରେ ଆସି ପହଞ୍ଚୁଛନ୍ତି, ମାତ୍ର ଆମେ ତାଙ୍କୁ ଚିହ୍ନି ପାରୁନାହାନ୍ତି, ତାଙ୍କ କଥାକୁ ଶୁଣିପାରୁନାହାନ୍ତି। ଆଜି କରୋନା ରୂପକ ଏ ଯେଉଁ କରାଳ ରାକ୍ଷସ କବଳରୁ ମୁକ୍ତି ପାଇବା ପାଇଁ ହେଲେ ସେଦିନ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ କରି ଇଂରେଜମାନଙ୍କୁ ଭାରତବର୍ଷରୁ ବିତାଡ଼ିତ କରିଥିଲେ, ଠିକ୍ ସେମିତି ଆମେମାନେ ମହାତ୍ମା ଗାନ୍ଧୀଙ୍କର ସେଇ ଅସହଯୋଗ ଆନ୍ଦୋଳନକୁ ଆପଣେଇ ନେବା ଆବଶ୍ୟକ। କରାଳ ରୂପକ ରାକ୍ଷସ ଇଏ କରୋନା ରୂପକ ରାକ୍ଷସ ଠାରୁ ମୁକ୍ତି ପାଇବା ପାଇଁ ହେଲେ ଆମେ ଅସହଯୋଗ ଆନ୍ଦୋଳନ କରିବା। କ'ଣ ନା ଆମେ କାହାରି ସହିତ ମିଶିବା ନାହିଁ, ସାମାଜିକ ଦୂରତ୍ୱ ରକ୍ଷା କରିବା, ଆଉ ସଦାସର୍ବଦା କରୋନା ଯାହାକୁ ଆପଣେଇ ନିଏ ଆମେ ତାଠାରୁ ଦୂରରେ ରହିବା, ସାବୁନରେ ସଦାସର୍ବଦା ହାତକୁ ଧୋଇବା, ସାନିଟାରିଜ ବ୍ୟବହାର କରିବା, ସାଧାରଣତଃ ଦୂରତ୍ୱ ରକ୍ଷା କରିବା, ନିହାତି କମ୍ରେ ଏକ ମିଟରରୁ ଉର୍ଦ୍ଧ୍ୱ ଆମେ ଦୂରତ୍ୱ ରକ୍ଷା କରିବା ଆବଶ୍ୟକ, ଯାହା ପାଇଁ ଆମେମାନେ ମୁକ୍ତି ପାଇପାରିବା। ଆଉ ରାସ୍ତାଘାଟରେ ସାଧାରଣରେ ଆମେ ଖାଲି ବୁଲିବା ନାହିଁ, ମାସ୍କ ପିନ୍ଧିବା, ଛିଙ୍କିବା କାଶିବା ବେଳେ ସଦାସର୍ବଦା ଆମେ ହୁସିଆରି ରହିବା ଆବଶ୍ୟକ, ମୁହଁରେ ହାତ ଦେବା କିମ୍ବା କୌଣସି କପଡ଼ାରେ ମୁହଁକୁ ଢାଙ୍କିବା ଆବଶ୍ୟକ, ଯାହା ପାଇଁ ଇଏ କରୋନା ଦାଉରୁ ଆମେ ରକ୍ଷା ପାଇପାରିବା। ସେଇ ଜଗତର ନାଥ ଜଗନ୍ନାଥ ଏତିକି କାମନା କରୁଛି, ତାଙ୍କରି ପାଦ ତଳେ ଏ ଜଗତକୁ ସମଗ୍ର ପୃଥିବୀବାସୀଙ୍କୁ ରକ୍ଷା କରନ୍ତୁ, ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।